ଚକଟି ଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟା ସକାଳୁ ଆରମ୍ଭ କରିଥିଲେ ଭଲ ହେଇଥାନ୍ତା। ସକାଳୁ ଆଉ କରିପାରିଲିନି ତ, ସକାଳୁ ଉଠି ଦୋକାନ ଖୋଲିବାକୁ ପଡ଼ିଲି। ଏବେ ଆସିଲି ଦୋକାନ ବନ୍ଦ କରିକି, ଗାଧୋଇ ପାଧୋଇ ସାରିଲିଣି। ଏବେ ଆପଣଙ୍କୁ ଦେଖେଇବି ନା ଗାଧୁଆ ସରିଲା ପରେ ଓଡ଼ିଆ ଘରର ପଖାଳ କେମିତି, ନା ପଖାଳ ସାଙ୍ଗକୁ କେମିତି ଆଳୁ ବାଇଗଣ ଫାଇଗଣ କ'ଣ ହେଇଥିବ, ପୋଡ଼ା ହେଇଥିବ, ଚକଡ଼ା କେମିତି ଖିଆ ହୁଏ ଦେଖେଇବି। ଏବେ ବର୍ତ୍ତମାନ ଏଇନା ଖାଇବି ଆଉ ଟାଇମ୍ ବି ହେଇଗଲାଣି। ଯାଉଛି ଏବେ ଆଣିବି ଭାତ ଆଉ ଆଳୁ ବାଇଗଣ ଫାଇଗଣ କ'ଣ ହେଇଥିବ, ଖାଇବି। ଖାଇକି ଶୋଇବି, ପୁଣି 2ଟାରେ ଉଠିବି। ଉଠିଲେ ଗରମ ଭାତ ହେଇଥିବ ଖାଇବି, କାହିଁକିନା ଲେଟ୍ରେ ଖିଆ ହେଉଛି, ଗରମ ହଉ ବହୁତ ଲେଟ୍। ସେଥିପାଇଁ ପଖାଳ ଖାଇ ଏବେ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଦେଖିବା ଖାଇବା ଗରମ। ଆଉ ଆପଣ ଦେଖେଇବି ଆଜି ଗରିବ ଘରର କେମିତି ପଖାଳ କେମିତି ଖିଆ ହୁଏ। ଯାଉଛି ଆଣିବାକୁ ଯାଉଛି। ଏ କଂସାଟା ନେବାକୁ ଭୁଲିଗଲି। ଏଇ ଚାଲିଲି ଆଣିବାକୁ ଭାତ। ବେଳା ଖରାପ, ବାଇଗଣ ଫାଇଗଣ କିଛି ନାହିଁ, ଖାଲି ଆଳୁ। ଦେଖନ୍ତୁ ଦେଖନ୍ତୁ, ଖାଲି ଆଳୁ, କିଛି ନାହିଁ। ଆଉ ଦେ ଯାହା ଅଛି ସିଏ ଖାଇଦେବା, ଆଉ ରସୁଣ ଚକଟି ଦେବା। ରେଡ଼ି ହେଇଯାଇଛି, ଦେଖନ୍ତୁ। ସଇଲା, ଖିଆ ଚାଲିଛି। ଭଲ ଅଛି। ଯାହା ହଉ, ଗରିବ ଘର, ଯାହା ଅଛି ମିଳି ଖାଇଦେବା କଥା। ଆଉ ଗାଁ ପଖାଳ ହେଇଥାନ୍ତା ଆଉ ଟେଷ୍ଟ ଲାଗିଥାନ୍ତା। ସହର ପଖାଳ ଏତେ ଟେଷ୍ଟ, ଟେଷ୍ଟ ଅଛି କିନ୍ତୁ ଗାଁ ଟେଷ୍ଟ ଏତେ ନାହିଁ। ଆଉ ମାନେ ପଖାଳ ଖିଆର ଗୋଟେ ଗୋଟେ ଥାଏ। ବିଲରେ ଖାଇଲେ, ବିଲ କାମ ହେଉଥିବ, ସେଠି ଗୋଟେ ପଖାଳ ଖାଇଲେ ଗୋଟେ ମଜା ଅଲଗା। ଘରେ ସାଙ୍ଗମାନଙ୍କ ସହିତ ପଖାଳ ଖାଇଲେ ଗୋଟେ ମଜା ଅଲଗା। ଏଇସବୁ ଏମିତି ସବୁ ମଜା ଥାଏ ପଖାଳର। ମାନେ ସାଙ୍ଗମାନେ, ଗରିବ ପିଲାକୁ ଲାଇକ୍ କରିବେନି? ପଖାଳ ଫଖାଳ ଖାଉଛି ବୋଲି ଲାଇକ୍ କରିବେନି? ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁଜ୍ ବି ଆସୁନି, 150 200 ଭ୍ୟୁଜ୍ ଆସିଲେ ମୋ ପାଇଁ ବହୁତ। ବେଶୀ ଭ୍ୟୁଜ୍ ବି ଆସୁନି, ଲାଇକ୍ ତ ଛାଡ଼ ଆସୁନି, କମେଣ୍ଟ ବି ଗୋଟେ ଆସୁନି। ତଥାପି ଭିଡ଼ିଓ କରିବା କଥା ଖାଲି ମନ ବୁଝିବାକୁ। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଖାଲି ପଖାଳ ଖାଇଦେଲେ ହେବନି, ପଖାଳ ସାଙ୍ଗ ତୋରାଣୀ ନିଶ୍ଚୟ ପିଇବେ। ତୋରାଣୀଟା ହିଁ ତାର କିଛି, ତାର ହିଁ ସବୁ କିଛି ତୋରାଣୀଟା। ପଖାଳ ଖାଇଦେଲେ ହେବନି। ଦେଖନ୍ତୁ, ତୋରାଣୀ ଆମେ ପିଇବୁ। ତୋରାଣୀଟା ହିଁ ସବୁ କିଛି। ଦେଖନ୍ତୁ, ମୁଁ ସବୁ ପଖାଳ ଆଉ ଆଳୁ ସବୁ ଖାଇଦେଲି, ତୋରାଣୀ ପିଇଦେଲି, ଅଳ୍ପ ଟିକେ ତୋରାଣୀ ବଞ୍ଚିଛି। ସବୁ ଦେଖୁଥିବେ, ସବୁ ଖାଇଦେଇଛି, ଆଉ କିଛି ନାହିଁ। ଭାତ ଜୋର ଭୋକ ହେଉଥିଲା, ଆଳୁ ବି ସଫା ହେଇଯାଇଛି। ଏବେ ଯାଉଛି ଧୋଇ ଧାଇ ଦେବା। ସାଙ୍ଗମାନେ, ଆପଣ ଦେଖିଲେ ନା ପଖାଳ ଖିଆ ସରିଗଲା। କେମିତି କ'ଣ ପଖାଳଟା ଖିଆ ହୁଏ ମୁଁ ଆପଣମାନଙ୍କୁ କହିଲି। ପଖାଳ ଖାଇବେ, ନିଶ୍ଚୟ ତୋରାଣୀ ପିଇବେ। ଆଉ ଖିଆ ପିଆ ସରିଲା, ଧୁଆ ଧୁଇ ସରିଲା, ଏବେ ଯାଉଛି ଶୋଇବି। 2ଟା ଉଠିଲେ ଦୋକାନ ଯିବି। ଆଉ ଏବେ ଦେଖନ୍ତୁ, ସବୁ ମୁଁ ରେଡ଼ି କରିଦେଇଛି, କୁଲର କୁଲର ଲଗେଇ ଦେଇଛି, ଏବେ ଶୋଇବି। ତ ସାଙ୍ଗମାନେ, ମୁଁ ଡେଲି ତ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ ତ, ଭଲ ଭଲ କଣ୍ଟେଣ୍ଟ ବନେଇ ପାରୁନାହିଁ ତ, କଣ୍ଟେଣ୍ଟ ବନା ଭଲସେ ମୁଁ ଜାଣିନାହିଁ ତ, ଯାହା ବି ବନାଉଛି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି ଭିଡ଼ିଓଟି। ବେଶୀ କିଛି କହିବାକୁ ଚାହୁଁନି, ଏତିକି କହି ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।